भाई भाई मत ଟିକେ ଅଁଳା କୋଳି ଖାଇଦେଲା ଗୋଟେ ଅଙ୍ଗନବାଡ଼ି ଯାଇଥିଲା ଅଙ୍ଗନବାଡ଼ିରୁ ଗୋଟେ ଅଁଳା କୋଳି ଛୋଟ ଛୋଟ ସାଙ୍ଗରେ କରିଦେଲା ସେ ପେଟ ଭିତରୁ ଯାଇପାରିଲାନି କି ବାହାର କରିପାରିଲାନି ସଡ଼ନ୍ ସବୁ ବନ୍ଦ ହେଇଗଲା। କ'ଣ ହେଇଥିଲା? ହଁ ଏକ୍ସପର୍ଟ କରିବ ଅଁଳା କୋଳି ଖାଇଦେଲା ଗୋଟେ ଅଙ୍ଗନବାଡ଼ି ଯାଇଥିଲା ଅଙ୍ଗନବାଡ଼ିରୁ ଗୋଟେ ଅଁଳା କୋଳି ଛୋଟ ଛୋଟ ସାଙ୍ଗରେ କରିଦେଲା ସେ ପେଟ ଭିତରୁ ଯାଇପାରିଲାନି କି ବାହାର କରିପାରିଲାନି ସଡ଼ନ୍ ସବୁ ବନ୍ଦ ହେଇଗଲା। କ'ଣ ହେଇଥିଲା? ହଁ ଏକ୍ସପର୍ଟ କରିବ